ଆଜିର ଏଇ କେକ୍ ରେସିପି ଆପଣ ଦେଖିକି ଚମକି ପଡ଼ିବେ। ହଁ ଆଜ୍ଞା, ସତ କଥା। ବିନା ମଇଦାରେ ଏଇଭଳି କିପରି ସୁପର ସଫ୍ଟ ଆଉ ଜାଲିଦାର କେକ୍ ବନେଇ ହେଉଛି, ଥରେ ଭିଡ଼ିଓଟି ଫାଷ୍ଟ ଟୁ ଲାଷ୍ଟ ପାଇଁ ନିଶ୍ଚୟ ଦେଖନ୍ତୁ। ଦେଖନ୍ତୁ କେତେ ଜାଲିଦାର ହେଇଛି ଆଉ ସୁପର ସଫ୍ଟ ମଧ୍ୟ ହେଇଛି। ଦେଖନ୍ତୁ, ଯଦି ଆପଣ ମାର୍କେଟରୁ କିଣିକି କେକ୍ ଖାଉଥିବେ ନା, ଥରେ ଏଇଭଳି କେକ୍ ବନାନ୍ତୁ, ଦେଖିବେ ଆପଣ ମାର୍କେଟର କେକ୍ ପୁରା ଭୁଲିଯିବେ। ତେବେ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। Welcome your favourite channel Odia cooking ବ୍ଲଗ୍କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ସେଥିପାଇଁ କ'ଣ କରିବା ନା, କେକ୍ ବନେଇବା ପାଇଁ ଆମର ମେଜରମେଣ୍ଟ ବହୁତ ଜରୁରୀ। ତେଣୁକରି ଆମେ ପ୍ରଥମେ ଗୋଟେ ଗ୍ଲାସ୍ ବା ଏମିତି କପ୍ ଗୋଟେ ସେଟ୍ କରି ନେଇଯିବା। ତାପରେ ଏଠି କ'ଣ କରୁଛି ନା, ଆପଣ ମୋଟା ବାଲା ସୁଜି, ସରୁ ବାଲା ସୁଜି କିମ୍ବା ଭଜା ବାଲା ସୁଜି, ଯେକୌଣସି ସୁଜି ନେଇପାରିବେ। ଏଠି ମୁଁ 1 କପ୍ ନେଇଯାଇଛି ମୋଟା ବାଲା ସୁଜି। ତାପରେ 1 କପ୍ ସୁଜି ପାଇଁ ଆମେ ହାଫ୍ କପ୍ ଦେବା ଚିନି। ଆଉ ଅଳ୍ପ ଟିକେ, ତାମାନେ ମିଠାକୁ ବାଲାନ୍ସ କରିବା ପାଇଁ ମୁଁ ଅଳ୍ପ ଟିକେ ଚିମୁଟାଏ ଲୁଣ ଦେଇଦେଇଛି। ତାପରେ ଏଠି କ୍ଷୀରକୁ ମୁଁ ନେଇଯାଇଛି 1 କପ୍ କ୍ଷୀର, ତାହା ପୁଣି ଉଷୁମ କରି ନେଇଛି। ପୁରା ଥଣ୍ଡା କ୍ଷୀର ଆମେ ଦେବାନି। ଉଷୁମ ଉଷୁମ କ୍ଷୀର ଗୁଡ଼ା ଆମେ କ'ଣ କରିବା ନା, ଅଳ୍ପ ଅଳ୍ପ ଦେଇକି ଆମେ ଏମିତି ଗୋଳେଇବା। ଅଧା କପ୍ରୁ ଟିକେ ଅଧିକ କ୍ଷୀର ଆମର ଲାଗିଲା। ଏବେ ତାକୁ ରେଷ୍ଟ ପାଇଁ ଆମେ 15ରୁ 20 ମିନିଟ୍ ଛାଡ଼ିଦେବା। 15ରୁ 20 ମିନିଟ୍ ପରେ ଦେଖନ୍ତୁ, ଆମର ସୁଜି ପୁରା ଫୁଲି ଯାଇଛି। ତାପରେ କ'ଣ କରିବା ନା, ଗୋଟେ ଏମିତି ଗ୍ରାଇଣ୍ଡିଙ୍ଗ ଜାର୍ ଆଣିବା। ସେଥିରେ ଆମେ ସେ ସୁଜି ଗୁଡ଼ିକ ସବୁ ପକାଇଦେବା। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଏଠି ମୁଁ ଅମୁଲ ନେଇଯାଇଛି ଆଉ କଷ୍ଟାର୍ଡ଼ ପାଉଡ଼ର ନେଇଯାଇଛି ଆଉ 1/4 କପ୍ ନେଇଯାଇଛି ରିଫାଇନ୍ ତେଲ। ଆଉ ଯେଉଁ କ୍ଷୀର ବଳିଥିଲା, ତାକୁ ଏବେ ଆମେ ଏଠି ଦେଇଦେବା। ଦେଇକି ଏବେ ତାକୁ ଭଲ ଭାବରେ ପୁରା ହେଲା ଗ୍ରାଇଣ୍ଡିଙ୍ଗ କରିକି ଆମେ ଆଣି ଆସିବା। ଥରେ ଏଇଭଳି କେକ୍ ବନାନ୍ତୁ, ଦେଖିବେ, ଆପଣ ଯଦି କେକ୍ ବନେଇ ଜାଣିନଥିବେ ନା, ତଥାପି ଆପଣ ପୁରା ପରଫେକ୍ଟ ଭାବରେ କେକ୍ ବନେଇ ପାରିବେ। ତାପରେ ଆମର ଏପଟେ ପୁରା ହେଇଯାଇଛି ଗ୍ରାଇଣ୍ଡିଙ୍ଗ। ଦେଖନ୍ତୁ, ଏଇଭଳି କିଛି ଅଛି, ଟିକେ ମୋଟା ଅଛି। ତଥାପି ଆମେ ଏଠି ଏବେ କାଢ଼ିଦେବା ଗୋଟେ ଜାଗାକୁ। ଟିକେ ଆମକୁ ଏଠି ଗୋଳେଇଲା ପରେ ଲାଗିଲା, ମୋତେ ଲାଗିଲା ଏଠି ଆଉ ଟିକେ କ୍ଷୀର ଦରକାର। ସେଥିପାଇଁ ମୁଁ ଆଉ ଏଠି 2 ଚାମଚ କ୍ଷୀର ଅଧିକ ତାମାନେ ଦେଇକି ପୁଣି ଥରେ ଗୋଳେଇଲି। ଦେଖନ୍ତୁ, ଏଠି ଗୋଳେଇ ଦେବା। ଭଲରେ ଗୋଳେଇ ସାରିଲା ପରେ ତାକୁ ଟିକେ ସାଇଡ଼୍ ରଖିଦେବା। ଏପଟେ ମୁଁ ଗୋଟେ କେକ୍ ଟିନ୍ ନେଇଯାଇଛି। ବଟର୍ ପେପର୍ ନଥିଲା ମୋ ପାଖରେ, ତେଣୁକରି ଏମିତି ତେଲ ଟିକେ ଦେଇଦେଇକି ଏମିତି ଚାରିପଟେ, ବେଲାର ଚାରିପଟେ ଲଗାଇଦେବା। ତାପରେ ଅଳ୍ପ ଟିକେ ଏଇଠି ଅଟା ଟିକେ ନେଇ ଏମିତି ଚାରିଆଡ଼େ ଏମିତି ସ୍ପ୍ରେଡ଼୍ କରିଦେବା ତାକୁ। ଦେଖନ୍ତୁ, ଏମିତି କଲେ ଆପଣଙ୍କୁ ବଟର୍ ପେପର୍ ଆଉ ଦରକାର ପଡ଼ିବନି। ତାପରେ ଆମେ କ'ଣ କରିବା, କିଛି ଟୁଟି ଫୁଟି ମୁଁ ନେଇଯାଇଛି। ୟା ୟା ଜାଗାରେ ଆପଣ କ'ଣ କରିବେ ନା, ଚେରି ମଧ୍ୟ ନେଇପାରିବେ। ସେଠି ଅଳ୍ପ ଟିକେ ଏମିତି ଅଟା ଦେଇ ତାକୁ ଏମିତି ଟିକେ ଭଲ ଭାବରେ ଗୋଳେଇ ଦେବା। କ'ଣ ପାଇଁ ନା, ଆମର ଯେଉଁ ଏଗୁଡ଼ା ସବୁ ତଳେ ବସିଯିବନି ଏକାଥରେ ଯାଇ। ତେଣୁକରି ଏମିତି ଟିକେ ଦେଇକି ତାକୁ ଏବେ ଆମେ ସେଇ ବେଟରରେ ଦେଇଦେବା। ତା ସାଙ୍ଗେ ସାଙ୍ଗେ ଦେଇଦେବା 1/4 ଟି ସ୍ପୁନ୍ ଦେଇଦେବା ବେକିଂ ସୋଡ଼ା ଆଉ 1 ଟି ସ୍ପୁନ୍ ଦେଇଦେବା ବେକିଂ ପାଉଡ଼ର। ତ ଏବେ ତାଙ୍କୁ ଟିକେ ଭଲ ଭାବରେ ପୁଣି ଗୋଳେଇବା। ଭଲ ଭାବରେ ଗୋଳେଇ ସାରିଲା ପରେ ଦେଖନ୍ତୁ, ଗୋଟେ ଡିରେକ୍ସନରେ ଘୁରେଇବା। ତାପରେ ଆମେ ଏଠି ଦେଇଦେବା କିଛି ଭିନେଗାର କି ଲେମ୍ବୁ ରସ ମଧ୍ୟ ଆପଣ ଦେଇପାରିବେ। କ'ଣ ପାଇଁ ନା, ଆମେ ଏଠି କିଛି ଖଟା ଦେଇନେ ନା, ଦହି ବି ଦେଇନେ। ତେଣୁକରି ଆକୁ ଆକ୍ଟିଭେଟ୍ କରିବା ପାଇଁ ଏଠି ମୁଁ ଭିନେଗାର ଦେଲି। ଏବେ ଆମେ କ'ଣ କରିବା ନା, ଦେଖନ୍ତୁ, ଏଇଭଳି କିଛି ଅଛି। ତାପରେ ଆମେ ଏମିତି କେକ୍ ଟିନ୍ରେ ସବୁ ବେଟର ଗୁଡ଼ିକ ଢାଳିଦେବା। ଏବେ ଟ୍ୟାପ୍ କରିଦେବା। ଯେଉଁ ଏକ୍ସଟ୍ରା ବବଲ୍ ଗୁଡ଼ା ଥିବ, ସେଗୁଡ଼ା ବାହାରିଯିବ। ତାର ପୁଣି ଏମିତି ଟୁଟି ଫୁଟି ଗୁଡ଼ା ଏମିତି ତା ଉପରେ ଟିକେ ଦେଇଦେବା, ଭଲ ଲାଗିବ ଟିକେ। ଏଭଳିଆ ଦେଇପାରିବେ। ଯଦି ଆପଣଙ୍କ ପାଖରେ ଟୁଟି ଫୁଟି ନଥିବ, ସ୍କିପ୍ କରିଦେବେ। ଏମିତି ବି କେକ୍ଟା ଭଲ ଲାଗିବ। ଏଗୁଡ଼ା କେବଳ ସଜେଇବା ପାଇଁ। ଦେଖନ୍ତୁ, ଏପଟେ ମୁଁ ଗ୍ୟାସ୍ ଅନ୍ କରି ଗୋଟେ ଏମିତି ଡିସ୍ ବସେଇ ଦେଇଥିଲି। ତାପରେ ଏପଟେ ବାଲି ଦେଇ ଦେଇଛି ତଳେ ଆଉ ଗୋଟେ ଷ୍ଟାଣ୍ଡ ଦେଇ ଦେଇଛି। ଗରମ ହେବା ପାଇଁ ଛାଡ଼ି ଦେଇଥିଲି 10 ମିନିଟ୍ ପୂର୍ବରୁ। ଏବେ ତାକୁ ହାଇ ଫ୍ଲେମ୍ରେ କିଛି ସେକେଣ୍ଡ ପାଇଁ ଦେବା। ତାପରେ ଲୋ ଫ୍ଲେମ୍ରେ ଆମେ ଛାଡ଼ିଦେବା, 20 ମିନିଟ୍ ଖଣ୍ଡେ ଛାଡ଼ିଦେବା। 20 ମିନିଟ୍ ପରେ ଦେଖନ୍ତୁ, ଆମ କେକ୍ ପୁରା ରେଡ଼ି ହେଇଯାଇଛି। ଛୁରୀ ଲଗାଇଲି, ଛୁରୀରେ ଲାଗିଲାନି, ମାନେ ଆମ କେକ୍ ରେଡ଼ି ହେଇଯାଇଛି। ଏବେ ତାକୁ ଆମେ ବାହାରକୁ ବାହାରି କରିଦେବା। ଏବେ ଦେଖନ୍ତୁ, କେତେ ସଫ୍ଟ ହେଇଛି ପୁରା, କେତେ ଫୁଲି ଯାଇଛି ପୁରା। ତାପରେ ଏମିତି ଗୋଟେ କପଡ଼ା ଆମେ ଦେଇଦେବା। କିଛି ସମୟ ପାଇଁ ଆମେ ଛାଡ଼ିଦେବା। କିଛି ସମୟ ପରେ ଆମର ଦେଖନ୍ତୁ, ଥାଳି ଢାଙ୍କିବେନି ଏଠି। ଏଇଠି ମୁଁ କପଡ଼ା ଦେବେ। ତାପରେ ଏମିତି ଚାରି ସାଇଡ଼ରେ ଛୁରୀରେ ଲଗାଇଦେବା। ତାପରେ ଗୋଟେ ପ୍ଲେଟ୍ ଆଣି ତାକୁ ଏମିତି ଓଲଟେଇ ଦେବା, ଟିକେ ଟ୍ୟାପ୍ କରିଦେବା ସବୁ ପଟୁ। ଦେଖନ୍ତୁ କି ଟିକେ ବି କେକ୍ ଟିନରେ ଲାଗିନି ଆଉ କେକ୍ଟି କେତେ ସଫ୍ଟ ହେଇଛି। ଥରେ ଏଇଭଳି ପ୍ରୋସେସ୍ରେ କେକ୍ ବନାନ୍ତୁ, ଦେଖିବେ ଜମା ଫେଲ୍ ହେବେନି। ନିହାତି ଥରେ ଏଇଭଳି କେକ୍ଟି ଟ୍ରାଏ କରନ୍ତୁ। ରହିଲି, ନମସ୍କାର।